ସମଗ୍ର ବିଶ୍ୱର ଜନଗଣଙ୍କୁ ଆତଙ୍କିତ କରି ରଖିଥିବା ଓ ଗତ 2 ବର୍ଷ ମଧ୍ୟରେ ଲହର ପରେ ଲହରରେ ମାଡ଼ି ଆସି ମହାମାରୀ କରୋନାରେ ଲକ୍ଷାଧିକ ଜୀବନହାନି ହୋଇଥିବା ବେଳେ ଏବେ ଦେଶରେ 4ର୍ଥ ଲହର କରୋନାର ପଦଧ୍ୱନି ଶୁଣାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ କରୋନାର 9000 ନୂଆ ସଂକ୍ରମଣ ହୋଇଥିବା ବେଳେ ଓଡ଼ିଶାରେ 4 ଜିଲ୍ଲାରୁ 24 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 11 ଜଣ ସଂକ୍ରମିତ ହୋଇଥିବା ବେଳେ ତା ପଛକୁ ରହିଛି ଝାରସୁଗୁଡ଼ା ଜିଲ୍ଲା। ଜିଲ୍ଲାରେ 5 ଜଣ ସଂକ୍ରମିତ ଚିହୁଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 3 ଜଣ ଓ କଟକ ଜିଲ୍ଲାରୁ 2 ଜଣ ସଂକ୍ରମିତ ହୋଇଛନ୍ତି। ଏହାଦ୍ୱାରା ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,88,620 ପାର ହୋଇଥିବା ବେଳେ ଝାରସୁଗୁଡ଼ାରେ ଆଜି ଚିହ୍ନିତ 5 ଜଣ ସଂକ୍ରମିତଙ୍କ ମଧ୍ୟରେ ବେଲପାହାଡ଼ ସହରାଞ୍ଚଳରୁ 3 ଜଣ ଓ ଲଖନପୁର ବ୍ଲକରୁ ଜଣେ 32 ବର୍ଷ ବୟସ୍କ ପୁରୁଷ ଏବଂ ଅନ୍ୟ ଜଣେ ବାହାର ରାଜ୍ୟରେ ସଙ୍ଗରୋଧରେ ଅଛନ୍ତି। ଜିଲ୍ଲାରେ ବର୍ତ୍ତମାନ 6 ଜଣ କରୋନା ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ 2 ଲହର ପରେ କରୋନା ଅପସରି ଯାଇଥିବା ନେଇ ଜନସାଧାରଣ ନିଶ୍ଚିତ ହୋଇଯାଇଥିବା ବେଳେ ମାସ୍କ ପରିଧାନ, ହାତ ଧୋଇବା, ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବା ଆଦି ସତର୍କତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ। ବିଶେଷ କରି ଝାରସୁଗୁଡ଼ାରେ ଗତ ପ୍ରାୟ 5 ମାସ ଧରି ଥିଲା ନିର୍ବାଚନ, ପ୍ରଥମେ ପଞ୍ଚାୟତ, ତାପରେ ସହରାଞ୍ଚଳରେ ପୌର ନିର୍ବାଚନ ଏବଂ ଏହା ପରେ ପରେ ବ୍ରଜରାଜନଗରରେ ଉପନିର୍ବାଚନ। ନଥିଲା କରୋନାର ଭୟ, ଲୋକେ ଥଟ୍ଟା କରି କହୁଥିଲେ କରୋନାକୁ ସମସ୍ତଙ୍କ ଡର, କିନ୍ତୁ କରୋନା ଡରେ କେବଳ ନିର୍ବାଚନକୁ। ତେବେ ନିର୍ବାଚନ ଯିବାର କିଛି ଦିନ ମଧ୍ୟରେ ପୁଣି କରୋନା ସଂକ୍ରମିତ ଚିହ୍ନଟ ହେବା ଆଗାମୀ ଦିନରେ ପ୍ରଶାସନ ଓ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ।